ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଥିବା ଷୋହଳଶହ ବାସ୍ତରିଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଗଣଶିକ୍ଷାମନ୍ତ୍ରୀ ରାଜ୍ୟରେ ବିହନ ଅଭାବ ଗଜା ହେଉନି ସରକାର ଦିଆଯାଉଥିବା ବିହନ ବିରୋଧୀ ଦଳ ସଦସ୍ୟଙ୍କ ଉଦ୍ବେଗ ପ୍ରକାଶ ଦୁଇ ହଜାର ବାଇଶ ମାଟ୍ରିକ୍ ପରୀକ୍ଷାରେ ଚଉରାଳିଶ ହଜାର ଦୁଇଶହ ପଇଁଚାଳିଶ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ ଶିକ୍ଷାମନ୍ତ୍ରୀ ସରକାରୀ ସ୍କୁଲରେ ଜଣପିଛା ଖର୍ଚ୍ଚ ହେଉଛି ପଚିଶ ହଜାର ଟଙ୍କା ଗଣଶିକ୍ଷାମନ୍ତ୍ରୀ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ପଲିଥିନ୍ ଧରପକଡ଼ ଜୋରଦାର ଜରିମାନା ଆଦାୟ ଶିକ୍ଷା ଓ ଅନୁସନ୍ଧାନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ପୂର୍ବ ଭାରତର ଉଜ୍ଜଳ ଉଚ୍ଚଶିକ୍ଷା କେନ୍ଦ୍ର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ନନ୍ଦିନୀର ବାତ୍ରାର ଦୁର୍ନୀତି ହକି ଦୁର୍ନୀତିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ଅଗ୍ନିପଥ ଯୋଜନାକୁ ନେଇ ପୁଣି ବିବାଦ ଦେଖାଦେଇଛି ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଆଶାୟୀ ଯୁବକଙ୍କୁ ଜାତିଗତ ଓ ଧର୍ମ ଭିତ୍ତିକ ପ୍ରମାଣପତ୍ର ମାଗୁଥିବା ଅଭିଯୋଗ ହୋଇଛି ଶିବସେନା ବିଧାୟକଙ୍କ ଅଯୋଗ୍ୟତା ପ୍ରସଙ୍ଗ ଅଗଷ୍ଟ ଏକରେ ପରବର୍ତ୍ତୀ ଶୁଣାଣି ସିଦ୍ଧୁ ମୋସିବାଲାଙ୍କ ହତ୍ୟାକାଣ୍ଡ ଗ୍ୟାଙ୍ଗଷ୍ଟରକୁ ଏନ୍କାଉଣ୍ଟର କଲା ପୁଲିସ୍ ସର୍ଚ୍ଚ ଅପରେସନ୍ ଜାରି ପଞ୍ଜାବ ଚବିଶ ଘଣ୍ଟାରେ ତୃତୀୟ ଘଟଣା ଗୁଜୁରାଟରେ ପୁଲିସ୍ କନେଷ୍ଟବଳଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା ଚାଳକ ଫେରାର ସମସ୍ତ ମାମଲାରେ ମହମ୍ମଦ ଜୁବେରଙ୍କୁ ମିଳିଲା ମଧ୍ୟବର୍ତ୍ତୀକାଳୀନ ଜାମିନ୍ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଶେଷ ଆର୍ଥିକ କ୍ଷେତ୍ରରେ ଘରୁ କାମ କରିବାର କିମ୍ବା ୱାର୍କ ଫ୍ରମ୍ ହୋମ୍ରେ ନୂଆ ନିୟମ ମନ୍ତ୍ରୀ ବୋଲି କାର ଦିଆଯାଇଛି ହେଲେ ସମ୍ମାନ ମିଳିନି କହି ଇସ୍ତଫା ଦେଲେ ଯୋଗୀ ସରକାରଙ୍କ ମନ୍ତ୍ରୀ ଦିନେଶ ଖଟିକ୍ ମଧ୍ୟ ଉତ୍ତରପ୍ରଦେଶ ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଦେଶରେ ଆଜି କୋଡ଼ିଏ ହଜାର ପାଞ୍ଚଶହ ସତାବନ ନୂଆ ସଂକ୍ରମିତ ଚିହ୍ନଟ ମୃତ୍ୟୁ ସଂଖ୍ୟା ଚାଳିଶ ଆଜି ଆନ୍ତର୍ଜାତିକ ଚେସ୍ ଦିବସ ଉଣେଇଶହ ଚବିଶ ଜୁଲାଇ କୋଡ଼ିଏରେ ଆନ୍ତର୍ଜାତିକ ଚେସ୍ ଫେଡେରେସନ୍ ସ୍ଥାପିତ ହୋଇଥିଲା ମଙ୍କିପକ୍ସ ନେଇ କେନ୍ଦ୍ର କଲା ଆଲର୍ଟ ବାହାର ଦେଶରୁ ଆସୁଥିଲେ ହେବ ସ୍କ୍ରିନିଂ ରାନୀଲ ବିକ୍ରମସିଂହେ ଶ୍ରୀଲଙ୍କା ରାଷ୍ଟ୍ରପତି ପାଞ୍ଚ ଥର ଥିଲେ ପ୍ରଧାନମନ୍ତ୍ରୀ ରାନିଲଙ୍କ ବିଜୟ ପରେ ଗୋଟାବାୟଙ୍କ ଶ୍ରୀଲଙ୍କା ପ୍ରତ୍ୟାବର୍ତ୍ତନ ସମ୍ଭାବନା ବଢ଼ିଲା ଭାରତ ସହ ବିଶେଷ ସମ୍ପର୍କ ଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ସ୍ୱତନ୍ତ୍ର ଆମନ୍ତ୍ରଣ ପଠାଇଛନ୍ତି ଛଅ ବର୍ଷ ପରେ ଜିମ୍ବାଓ୍ୱ ଗସ୍ତ କରିବ ଟିମ୍ ଇଣ୍ଡିଆ ଦଳରେ ନେତୃତ୍ୱ ନେଇପାରନ୍ତି କେଏଲ୍ ରାହୁଲ